ପୂଜା ହେବା ପୂର୍ବରୁ ହିଁ ଏମାନେ ଭୋଗ ଟାଣି ନେଇ ଖାଇଦେଲେ। ଜୟ ବାବା ଭୋଳାଶଙ୍କର। ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଯାଜପୁରର ଚଣ୍ଡିଖୋଲରେ ଥିବା ବାବା ମହାବିନାୟକ ମନ୍ଦିରଠାରେ, ଯେଉଁଠାରେ ପଞ୍ଚଦେବାଦେବୀ ଯଥା ମହାଦେବ, ମାତା ପାର୍ବତୀ, ଶ୍ରୀ ବିଷ୍ଣୁ, ସୂର୍ଯ୍ୟଦେବ ଏବଂ ଶ୍ରୀ ଗଣେଶ ଏକତ୍ର ପୂଜା ପାଇଥାନ୍ତି। ପ୍ରଥମେ ଆମେ ପହଞ୍ଚି ଗୋଡ଼ ଧୋଇ ନେଇଥିଲୁ। କଥାରେ ଅଛି, ଡୋରି ନ ଲାଗିଲେ କେହି କୁଆଡ଼େ ବି ଯାଇପାରିବେନି। ସେଥିପାଇଁ ତ ଆମକୁ ବାଟ ଜଣା ନଥିଲା। ଫାର୍ଷ୍ଟ ଟାଇମ୍ ଆସିଛୁ, ତା ପୁଣି ମ୍ୟାପ୍ ଦେଖି ଦେଖି 1.5 ଘଣ୍ଟାର ବାଟ। ମନ୍ଦିରକୁ ଯାଇ ଭୋଗ କିଣି ନେଇଥିଲୁ। ଭୋଗ କିଣି ସାରିଲା ପରେ ଜଣେ ନନା ଦେଖା ହେଇଥିଲେ, ଯିଏ ଆମକୁ ପଚାରୁଥିଲେ କି କେଉଁଠୁ ଆସିଛ, ଘର କେଉଁଠି। ସେସବୁ ସରିଲା ପରେ ମନ୍ଦିର ଭିତରକୁ ଯିବା ପୂର୍ବରୁ ହିଁ ମାଙ୍କଡ଼ମାନେ ଆସିକି ଆମ ଭୋଗ ଚଢ଼େଇ ନେଇ। ଆଉ ଗୋଟେ କଥା ଜାଣିଛନ୍ତି? ଏଠି ମଣିଷ କମ୍, ମାଙ୍କଡ଼ ବେଶୀ। ଆମକୁ ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ ମନା ଥିଲା, ଫିର୍ ବି ମୁଁ ଲୁଚେଇକି ଟିକେ ଭିଡ଼ିଓ ବନେଇ ଦେଇଥିଲି, ଯେହେତୁ ପହଡ଼ ପଡ଼ିବା ଟାଇମ୍ ହେଇଯାଇଥିଲା। ମନ୍ଦିରରେ ପୂଜା ସରିବା ପରେ ଆମେ ଆସି ବାହାରେ ଦୀପ ଜାଳି ଦେଇଥିଲୁ। ଦୀପ ଜାଳି ସାରିଲା ପରେ ଆମେ ଯାଇଥିଲୁ ପାଖରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ, ଯେଉଁଠାରେ ଜଣଙ୍କର ନିର୍ବନ୍ଧ କାର୍ଯ୍ୟ ହେଉଥିଲା ଆଉ ଏଠାରେ ବାହାଘର କାର୍ଯ୍ୟ ବି ହେଉଥିଲା, ଯାହାକି ଆମେ ଏନ୍ଜୟ କରିଛୁ। ଦେଖୁଛନ୍ତି କ'ଣ, ଭିଡ଼ିଓ ସରିଗଲାନି। ରହୁଛୁ, ଦେଖା ହେବ ନେକ୍ସଟ ପାର୍ଟରେ। ଜୟ ବାବା ମହାବିନାୟକ।